राज्यर विभिन्न स्थानरे पागो मेघुआ सांगकु वर्षा जारी रहिछि। 24 घंटे प्रबल रु अति प्रबल वर्षा पई पांचोटी जिला केन्दुझर मयूरभंज अनुगुल देवगढ़ सुंदरगढ़ को ऑरेंज वार्निंग जारी होइछि। सेबेले प्रबल वर्षा पई 17 जिला को येलो चेतावनी दिया जाइछि। आसंता काली प्रबल वर्षा संभावना पई 6 जिला झारसुगुड़ा सुंदरगढ़ केन्दुझर संबलपुर देवगढ़ एवं बरगढ़ को येलो वार्निंग दिया जाइछि। एही समय रे तळिया अंचल गुड़िक जलमग्न हेबार संभावना अछि। चलित मौसुमी ऋतु रे राज्य रे जून 1 रु एजावत 507.0 मिलीमीटर वर्षा रेकर्ड होईछि। एबे भी 10% नियंटिया वर्षा होईछि। गोटी जिला मालकानगिरी रे स्वाभाविक ठारु अत्यधिक वर्षा होईथिबा बेले 3 जिला रे अधिक वर्षा, 15 जिला रे स्वाभाविक वर्षा, बाकी 11 जिला रे नियंटिया वर्षा रेकर्ड होईछि। येलो वन ऑरेंज वार्निंग दी है, हैवी टू वेरी हैवी रेनफॉल की संभावना की वजह से, जिसमें 7 से 20 सेंटीमीटर वर्षा होने की संभावना है। उनमें डिस्ट्रिक्ट शामिल है केवंझर, मयूरभंज, अनुगुल, देवगढ़ और सुंदरगढ़ डिस्ट्रिक्ट। उसके अलावा येलो वार्निंग दी गई है हैवी रेनफॉल होने की संभावना की वजह से, जिसमें डिस्ट्रिक्ट शामिल है नॉर्थ कोस्टल उड़ीसा पूरा, खुर्दा, नयागढ़, कंधमाल, संबलपुर, ढेंकनाल, बोध, सोनपुर और नुआपाड़ा डिस्ट्रिक्ट शामिल है। उसके बाद डे 3 में जो है जो बारिश थोड़ा कम होगी, डे 3 डे 4 में उड़ीसा में कुछ कुछ स्थानों पे हल्की से मध्यम वर्षा बनी रहेगी। इस संपर्क में अधिक सूचना पाई आम सहित सौम्य रंजन सेठी, आम भुवनेश्वर रिपोर्टर आम सहित जोड़ी होती। सौम्य रंजन, आउ गोटे लघुचापर संभावना अच्छी, एथिपाई विभिन्न जिला को वार्निंग भी जारी करा जाय छी। ठीक कहबे आम दर्शकों को कौ कौ जगह रे अधिक वर्षा रा संभावना अच्छी? ଦେଖନ୍ତୁ ପ୍ରବୀଣ, ଆଜିକୁ 3 ଦିନ ହେବ ରାଜ୍ୟରେ କିଛି ସ୍ଥାନରେ ବର୍ଷା ମଧ୍ୟ ଅନୁଭବ କରିଛି। ତେବେ କାଲି ଭାରି ବର୍ଷା ହେବ ବୋଲି ଯାହାକୁ ଆକଳନ କରିଛି ବା ଯାହା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ, କାଲି ଦେଖିବା କାଲି କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଚେତାବନୀ ଜାରି କରାଯାଇଛି। ଆମେ ଦେଖିବା କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଦେଓଗଡ଼, ସୁନ୍ଦରଗଡ଼ ଏହି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଅର୍ଥାତ୍ 7 ରୁ 20 ସେଣ୍ଟିମିଟର ବର୍ଷା ହେବାର ସମ୍ଭାବନା ଅଛି। ଏବଂ ଆମେ ଦେଖିବା ଅନ୍ୟ ଜିଲ୍ଲାକୁ ମଧ୍ୟ ଅର୍ଥାତ୍ ଆଉ କିଛି ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଦେଖିବା ଯଦି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ସମ୍ବଲପୁର, ଢେଙ୍କାନାଳ, ବୌଦ୍ଧ, ସୋନପୁର, ନୂଆପଡ଼ା, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର ଏହି ଜିଲ୍ଲାରେ ଦେଖିବା ଆମେ 7 ରୁ 11 ସେମିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ଅଛି ବୋଲି ଯାହା ଆଗୁଆ ବା ଆକଳନ କରିଥିବା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଦେଖିବା ଗତକାଲି ଆମେ ଦେଖିବା ତା ପରଦିନ ଅର୍ଥାତ୍ କାଲି ମଧ୍ୟ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇ ସେ ଜିଲ୍ଲା ଗୁଡିକ ହେଲା ଝାରସୁଗୁଡ଼ା, କେଉଁଝର, ସମ୍ବଲପୁର, ଦେଓଗଡ଼, ବରଗଡ଼। ଏହି ଜିଲ୍ଲା ଗୁଡିକରେ କାଲି ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ ବର୍ଷା। ତେବେ ତା ପରଦିନ ଅର୍ଥାତ୍ ଆମେ ଦେଖିବା ଦେଖିବା 3 ତାରିଖ ବେଳକୁ ରାଜ୍ୟରୁ ଆଉ ବର୍ଷା ରହିବ ନାହିଁ। 3 ତାରିଖ ପରେ ରାଜ୍ୟରେ କିଛି ବର୍ଷା ଦେଖାଦେବନି ବୋଲି ଅନୁମାନ କରାଯାଇଛି, ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଯଦି ଦେଖିବା ଆମେ ଗତ 24 ଘଣ୍ଟା ଯୋଉ କଥାଟି କୁହାଯାଇଛି ଯେ ଜୁନରେ ନିଅଣ୍ଟିଆ ବର୍ଷା ରହିଥିଲା କିନ୍ତୁ ଜୁଲାଇରେ ଭଲ ବର୍ଷା ହୋଇଛି ଏବଂ ଅଗଷ୍ଟରେ ମଧ୍ୟ ଗୋଟେ ଭଲ ବର୍ଷାର ସମ୍ଭାବନା ତିଆରି ହେଉଛି, ଏ ଗୋଟେ ଖୁସି ଖବର କୁହାଯାଇପାରେ ଯେଉଁ ଅଞ୍ଚଳ ମାନଙ୍କରେ, ଖାସ କରିକି ଏହି ସମୟ ମାନଙ୍କରେ କମ୍ ବର୍ଷା ହୋଇଥାଏ? ନିଶ୍ଚିତ ଭାବରେ ପ୍ରବୀଣ, ଆପଣ ଦେଖିବା ଯେଉଁ ଆଇଏମଡି ଆକଳନ ଥିଲା କି ଜୁନରେ ବର୍ଷା ହବ, ବର୍ଷା ହେଇଛି, ତେବେ ଆଗକୁ ଅଗଷ୍ଟ ଆସୁଛି, ଅଗଷ୍ଟ ମାସରେ ଭଲ ବର୍ଷା ହବ ବା ସ୍ୱାଭାବିକ ବର୍ଷା ହବ ବୋଲି ଯାହା ଆଗୁଆ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆମେ ଦେଖିବା ଗତ 24 ଘଣ୍ଟା ମଧ୍ୟରେ ଅନେକ ଜିଲ୍ଲାରେ ମଧ୍ୟ ଅନେକ ସ୍ଥାନରେ ବର୍ଷା ମଧ୍ୟ ରେକର୍ଡ କରାଯାଇଛି। ଆମେ ଦେଖିବା ସବୁଠୁ ମୟୂରଭଞ୍ଜର ବାରିପଦାଠାରେ 156.6 ମିଲିମିଟର ବର୍ଷା ହୋଇଥିବା ବେଳେ ମୟୂରଭଞ୍ଜର ଜାମଡାଠାରେ 121.0 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଏବଂ କେଉଁଝରର ଚମ୍ପାଠାରେ 130.2 ମିଲିମିଟର ଏବଂ ଚନ୍ଦୁଆଠାରେ 126.0 ମିଲିମିଟର ଏବଂ ଅନେକ ସ୍ଥାନରେ ମଧ୍ୟ ଯଦି କହିବା ପ୍ରାୟ 100 ମିଲିମିଟର ପାଖାପାଖି ବର୍ଷା ରେକର୍ଡ କରାଯାଇଛି। ଏବେ ଆସନ୍ତା କାଲି ଅର୍ଥାତ୍ କାଲି ମଧ୍ୟ କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ 3 ତାରିଖ ବେଳକୁ ରାଜ୍ୟରୁ ବର୍ଷାର ପରିମାଣ ଆସ୍ତେ ଆସ୍ତେ କମିବ। କିନ୍ତୁ କହିରଖିବାକୁ ଚାହିଁବି ଆସନ୍ତା କାଲି ରାଜ୍ୟରେ ବଡ ବର୍ଷା ବା ହେଭି ବର୍ଷା ଆମେ ପାଇପାରିବା, କେବଳ ରାଜ୍ୟ ନୁହେଁ ଆମେ ଦେଖିବା ଅଧିକ ବର୍ଷାର ସମ୍ଭାବନା ଅଛି। ଆପଣଙ୍କୁ ଧନ୍ୟବାଦ ସୌମ୍ୟ, ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ ସେଠୀ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।